କ'ଣ ଏଠି ବେଦ ଅଶୁଦ୍ଧି ହୋଇଯାଆନ୍ତା, ଭାଇଚାରା ନେଇ ବଞ୍ଚିଲେ କ'ଣ ଏଠି ମହାପ୍ରଳୟ ହୋଇଯାଆନ୍ତା, ଧନୀ ଦରିଦ୍ରକୁ ସାହାଯ୍ୟ କରିଦେଲେ କ'ଣ ଏଠି ସମସ୍ୟା ଖାଡ଼ା ହୋଇଯାଆନ୍ତା, ଜଣେ ଆଉ ଜଣକୁ କୁଣ୍ଢେଇ ପକାଇ କହିଦେଲେ ମୁଁ ଅଛି ତୋର କିଛି ହେବନି, କ'ଣ ଏଠି ଅସୁବିଧା ହୋଇଯାଆନ୍ତା, ଜଣେ ଆଉ ଜଣକୁ ବିନା ସ୍ୱାର୍ଥରେ ସାହାଯ୍ୟ କରିଦେଲେ କ'ଣ ଏଠି ସୁନାମି ଆସିଯାଆନ୍ତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମଣିଷ ପଣିଆକୁ ଭଲ ପାଇଲେ କ'ଣ ଏଠି ତାଣ୍ଡବ ନୃତ୍ୟ ହୋଇଯାଆନ୍ତା, ନିଜ ସ୍ୱାର୍ଥକୁ ଆହୁତି ଦେଇଦେଲେ ରେ ମଣିଷ ତୁ କେବେ ବି ସୁଧୁରିବୁନି, କରୋନା ତୋତେ ଅଧାଗିଳା କରିସାରିଲାଣି, ତଥାପି ତୁ ମଣିଷ ପଣିଆକୁ ପଛରେ ପକାଇ ସଂସାରକୁ ଲୁଟିବାରେ ବ୍ୟସ୍ତ, ବା ବାହାରେ ମଣିଷ ତୁ ବା ବାହାରେ ମଣିଷ।